ଗ୍ରହରାଜ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ସହିତ ନାମଯଜ୍ଞ କୃତଯଜ୍ଞ ଅର୍ଣ୍ଣଯଜ୍ଞ ଉତ୍ସବ ବେଶ ମହାସମାରୋହରେ ନିମିନାଠାରେ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନିକଟସ୍ଥ କେବରିଡ଼ା ପଞ୍ଚାୟତର ନିମିନାଠାରେ ଶନିଦେବଙ୍କ ଏହି ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏନେଇ ଗତ ଗୁରୁବାରଠାରୁ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିବା ବେଳେ ଶୁକ୍ରବାର ସକାଳେ ନିମିନା ଗ୍ରାମର ଶତାଧିକ ମହିଳାଙ୍କୁ ନେଇ ପୂଜାର୍ଚ୍ଚନା ପୂର୍ବକ ପୋଖରୀରୁ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଶନିବାର ଗ୍ରହରାଜଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବକ ଘୃତଯଜ୍ଞ କରାଯାଇଥିଲା। ଆସନ୍ତାକାଲି ଶନିଦେବଙ୍କର ମନ୍ଦିର ପ୍ରବେଶ କାର୍ଯ୍ୟ ରହିଥିବା ଜଣାପଡ଼ିଛି। ତେବେ ଗତକାଲିଠାରୁ ନାମଯଜ୍ଞ ଅର୍ଣ୍ଣଯଜ୍ଞ ଓ ଘୃତଯଜ୍ଞ ଉତ୍ସବ ଜାରି ରହିଛି। ବିଭିନ୍ନ ଗ୍ରାମରୁ ନାମ ସଂକୀର୍ତ୍ତନ ଦଳଗୁଡ଼ିକୁ ଆମନ୍ତ୍ରିତ କରାଯାଇ ଏହି ଉତ୍ସବରେ ସାମିଲ କରାଯାଇଛି। ନିମିନା ପଥରାବନ୍ଧ କୁଦିଠାରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ଏବେ ପୂରା ପରିବେଶ ଭକ୍ତିମୟ ହୋଇପଡ଼ିଛି। ଶନିଦେବଙ୍କୁ ନ୍ୟାୟମୂର୍ତ୍ତି କୁହାଯାଏ। ଏହାସହ ତାଙ୍କୁ ସୂର୍ଯ୍ୟ ତଥା କର୍ମଫଳ ବୋଲି ମଧ୍ୟ କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଶନିଦେବ ଭଗବାନ ଶିବଙ୍କ ଭକ୍ତି ଓ ତପସ୍ୟା କରି ନବଗ୍ରହରେ ସର୍ବଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିଛନ୍ତି। ଦେଶର ଅନେକ ସ୍ଥାନରେ ଶନିଦେବଙ୍କ ମନ୍ଦିର ରହିଛି। ଶନିବାର ଦିନ ଭକ୍ତ ଶନିଦେବଙ୍କୁ ଦର୍ଶନ କଲେ ଶନିଦେବ ଭକ୍ତଙ୍କ କଷ୍ଟ ଦୂର କରିଥାନ୍ତି ବୋଲି ବିଶ୍ୱାସ ରହିଛି। ନିମିନାଠାରେ ଏହି ମନ୍ଦିର ପ୍ରତିଷ୍ଠା ହେବା ପରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ପ୍ରତି ଶନିବାର ଦିନ ପୂଜାର୍ଚ୍ଚନା କରିବାର ସୁଯୋଗ ପାଇବେ ବୋଲି କୁହାଯାଉଛି। ତିନି ଦିନ ଧରି ଏହି ଯଜ୍ଞ ଉତ୍ସବ ଚାଲୁ ରହିଥିବା ବେଳେ ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଆସନ୍ତାକାଲି ଏହି ଯଜ୍ଞର ପୂର୍ଣ୍ଣାହୁତି ରହିଛି। ପ୍ରତିଦିନ ସନ୍ଧ୍ୟା 8ଟାରୁ ଅଗଣିତ ଭକ୍ତମାନଙ୍କ ପାଇଁ ଅର୍ଣ୍ଣପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଏହି ଉତ୍ସବ ନିମିନା ଗ୍ରାମବାସୀଙ୍କ ଉଦ୍ୟମରେ ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।